ଆଜି ମୁଁ ମକାଚିସି ବନାଉଛି, ଆପଣଙ୍କୁ ଦେଖାଉଛି। ପିଆଜ 3ଟା ନେଇଛି, ଧନିଆ ପତ୍ର ନେଇଛି, ଲେମ୍ବୁ ନେଇଛି 1ଟେ ନେଇଛି, କଞ୍ଚା ଲଙ୍କା ନେଇଛି 3ଟା, ବ୍ଲାକ୍ ସଲ୍ଟ ନେଇଛି, ଚାଟ୍ ମସଲା ନେଇଛି, ଲଙ୍କା ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଆଳୁ ଚଣାକୁ ସିଝାଇ ଦେଇଥିଲି 2ଟି ଆଳୁ ନେଇଛି, ଆଳୁ କୁ ଦେଇଦେଉଛି, ଟିକେ ଚିଟିକି ଦେଇଛି, ଚଣା କୁ ଦେଇଦେଉଛି, ପିଆଜ କୁ ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି, ଜିରା ଗୁଣ୍ଡ ଟିକେ ଦେଇଦେଉଛି, ଧନିଆ ଗୁଣ୍ଡ ଟିକେ ଦେଇଦେଉଛି, ଲଙ୍କା ପାଉଡ଼ର ଟିକେ ଦେଇଦେଉଛି, ଚାଟ୍ ମସଲା ଟିକେ ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି, ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି, ବ୍ଲାକ୍ ସଲ୍ଟ ଟିକେ ଦେଇଦେଉଛି, ଲେମ୍ବୁ ଚୋପି ଦେଉଛି, ଲେମ୍ବୁ ଚୋପି ଦେଉଛି, ଟିକେ ମିକ୍ସ କରିଦେଉଛି, ମିକ୍ସଚର୍ ଦେଇଦେଉଛି, ଟିକେ ମିକ୍ସ କରିଦେଉଛି, ରେଡ଼ି ହେଇଗଲା ମକା ଚିପ୍ସ, ରେଡ଼ି ହେଇଗଲା ମକା ଚିପ୍ସ, ମକାଚି ସାରିଲା ପରେ ଡିନର ରୁଟିନ୍ ଦେଖାଇବି। ମକା ଚିପ୍ସ କରିସାରିଲା ପରେ ଡିନର ରୁଟିନ୍ ଦେଖାଉଛି ଆପଣଙ୍କୁ, କଣ୍ଟିନ୍ୟୁ କରିବି। ଗ୍ୟାସ୍ଟାକୁ ଅନ୍ କରିଦେଉଛି। ଅଲରେଡ଼ି ମୁଁ ଅଣ୍ଡା କରି ରେସିପି ବନାଇଛି।
আই বটন লিঙ্ক আছে দেখি নেবে অনাতে বেশি দিয়ে দৌছি এই ছাই না মাছি দিবে ভাই কড়াইটা বসাই দিয়েছি রিফাইন তেল টিকে দিয়ে দিয়েছি মো পাখরে আজি সরষ তেল নথিলা সেতিপাই রিফাইন তেলরে বানাউছি অন্ডা করি অন্ডা ফ্রাই করিবি হলদি গুঁড়ো টিকে দিয়ে দেছি অন্ডা কু দিয়ে দেছি অন্ডা গুটিকে ফ্রাই করে দেছি অন্ডাটা ফ্রাই হয়েগলা তাকে রখি দেছি চিনি টিকে দিয়ে দেছি তেজপত্র অর্ডার দিয়ে দেছি কটা হল পেঁয়াজ কুদি দেছি পিয়াটা টিকে ব্রাউন হয়ে আসিলা মশলাটা কুদি দেছি টমাটো পেস্ট করেছি মশলা না মশলাটা উদি দেছি টমাটো বি গ্রাইন্ডিং করে দিয়েছি ଟିକେ ଦେଇ ଦେଉଛି ଅଣ୍ଡା ଦେଇ ଦେଉଛି ପାଣି ଦେଇ ଦେଉଛି ଅଣ୍ଡାଟା ହେଇଗଲା ଅଣ୍ଡାଟା ହେଇଗଲା ଗ୍ୟାସ୍କୁ ଅଫ୍ କରିଦେଉଛି ଏବେ କଦଳୀ ଭଜା କରିବି ଆପଣଙ୍କୁ ଦେଖାଉଛି କଦଳୀକୁ ଚାଉଳ ପିଠରେ ଭାଜୁଛି ସେଥିରେ ଜିରା ପାଉଡ଼ର ଟିକେ ଦେଇଦେଉଛି ଲଙ୍କା ପାଉଡ଼ର ଟିକେ ଦେଇଦେଇଛି ଧନିଆ ପାଉଡ଼ର ଟିକେ ଦେଇଦେଇଛି ହଳଦୀ ପାଉଡ଼ର ଟିକେ ଦେଇଦେଇଛି ଅଦା ଲସୁଣ ପେଷ୍ଟ ଟିକେ ଦେଇଦେଇଛି ଲୁଣ ଟିକେ ବି ଦେଇଛି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ଖୁସି ଲାଗେ ଆପଣଙ୍କୁ ମୋ ସନ୍ଧ୍ୟାର ଠିକଣା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି ରହୁଛି ନମସ୍କାର